କେମିତି ଅଛ? ଭଲ ଅଛ? ଜର ହଉଛୁ। ଜର ହଉଛି? ଆଚ୍ଛା, କ'ଣ କାମ କ'ଣ କର? କିଛି ଚିହ୍ନା ଅବାନ କାଲି ପାଇଟିନି। କିଛି କିଛି କାମ କରୁନ? ନାଇଁ। କେମିତି କ'ଣ ଚଳୁଛ? ଏମିତି ଏମିତି ଘରେ ରହିକି। ଘରେ ରହିକି? ହଁ, ଆମର ମୁଣ୍ଡାରେ କହିବି ଆଲେ ଜାଣିଥାଉ କାଲି ପାଇଟିନି। ଆଚ୍ଛା, ତା ମାନେ ଏଇଟା କ'ଣ? କିଛି ନାହିଁ। ଆଚ୍ଛା, କିଛି ଆଚ୍ଛା କିଛି କାମ କରୁନାହାନ୍ତି, ଘରେ ଅଛି କହୁଛନ୍ତି। କେମିତି କ'ଣ ଚଳୁଛ? କେମିତି ରୋଜଗାର କରିବାକୁ କିଏ ଯାଏ? ଏମିତି ଚଳୁଛୁ। ଆଉ ପାଣି ନାହିଁ? ପାଣି ନାହିଁ? ନାହିଁ, ଲାଇନ ନାହିଁ, ପାଣି ନାହିଁ, ରାସ୍ତା ନାହିଁ, ସବୁ କିଛି ନାହିଁ। ଅନ୍ଧାର ଗନ୍ଧାରେ କେମିତି ରହିମୁ? ଆଚ୍ଛା, ତମ ଗାଁରେ ଲାଇଟ୍ ନାହିଁ? ନାହିଁ, କୌଣସି ଜାଗାରେ ନାହିଁ। କୌଣସି ଜାଗାରେ ନାହିଁ? ଗାଁ ଭିତରେ କୌଣସି? ହଁ, କାର ଘର ବି ନାହିଁ। ଆମର କେମିତି ଚଳୁ? ପାହାଡ଼ ଜଙ୍ଗଲ ଭିତରେ ହାତୀ ଆସୁଛନ୍, ସବୁ ଖାଇ ଦଉଛନ୍, ଆମେ କେମିତି ପୋଷେଇମୁ? ଚାଷ କଲେ ବି ହାତୀ ଖାଇଦିଆ, ପୁଣି ସେଠୁ କେଦି ଦେଲେ ମାରି ଦେଲେ ଆମକେ ତାନା କେଲେବ, ଏଟା କେମିତି ଚଳିବ? ଆଚ୍ଛା, ମାନେ ତମକୁ ଯଦି ହାତୀ ମାଡ଼ି ଆସନ୍ତି, ଘର ତ ବନାଇ ଭାଙ୍ଗି ଦେଲା? କାଇଁ ବନାଇ ଦେଲ? ଘର ଭାଙ୍ଗି ଗଲା? ହଁ, ଭାଙ୍ଗି ଦେଲା ହାତୀ। ମୋର ଘର ଇଲା ତକ ବନି ନାହିଁ। କେମିତି କ'ଣ ଚଳୁଛ ତାହେଲେ? କେମିତି ଚଳେ? ମୁଁ ଶାଗ କାଠ ପଥର ବିକିକିନା ମୁଇଁ ପୋଷଉଛି। ତମର କେତେଟା ପିଲା ଛୁଆ? କେତେଟା? ଦୁଇଟା। କେମିତି କ'ଣ ଚଳଉଛ? ଗୋଟେ ଝିଅ, ଦୁଇଟା ପୁଅ। କେମିତି କ'ଣ କାମ କରୁଛ? କେମିତି କାମ ମିଳୁଛି ଯେ କାମ କରିବି ବୁଢ଼ୀ ଲୋକ? ତମେ ପୁରା ଖଣି ଭିତରେ ଅଛ, ଆଉ ତମକୁ କାମ କେମିତି ମିଳୁନି? କେମିତି କିଏ ଦେବ ମତେ କାମ? ଦୂରୀ ହେବି ଏମିତି କାହିଁକି କାମ ମିଳୁଛି? କାମ ମିଳୁନି? ନାଇଁ, କୌଣସି ଜାଗାରେ କାମ ମିଳିକି ନାହିଁ। ମତେ କାମ ଦିଅ, ଯେମିତି ହେଲେ ବି ଛୁଆ ଗାଁକେ ପୋଷିବି। ପିଲା ଛୁଆ ସ୍କୁଲ ଯାଆନ୍ତି? ନାଇଁ, ପିଲା ଗାଁ ବି ବୁଲି ବୁଲି କହୁଛନ୍ତି। ଚୋର ଚାମାର୍ଗା ହାତୀ ବି ବାଘ ବି ସବୁ କିଛି ବାହାରୁଛନ୍। ଛୁଆଟା ଏତେ ସାନ ଛୁଆଟା ଦୌଡ଼ି ପାରିବ କି? ପିଇବା ପାଣି କୋଉଠୁ? ଜଙ୍ଗଲରୁ। ଜଙ୍ଗଲରୁ କେତେ ବାଟ ଏଠୁ? ଏମିତି ହେବ 4 କିଲୋମିଟର। କୋଡ଼ିଏ 25 କିଲୋମିଟର ଡେଲି ଚାଲୁଛ? ହଁ। ଆଚ୍ଛା, ଆଉ ରାସ୍ତା କେମିତି ହେଇଛି? ପୁରା କାଦ। କାଦ କାଦ ରାସ୍ତା? ହଁ, ପିଚିଡ଼ିଲେ ଗଲା। ତମେ ଯୋଉ କହୁଛ ଯିବା ଆସିବା ବେଳେ କାଦୁଅ ରାସ୍ତା, ପଡିଗଲେ ଗୋଡ ହାତ ଭାଙ୍ଗୁଛି। ଗୋଡ ହାତ ଭାଙ୍ଗିଲେ ହସ୍ପିଟାଲ ଅଛି ନା ନାହିଁ ଗାଁରେ? କାଇଁ କାଇଁ କଣ ହସ୍ପିଟାଲ ଲଉଛ? କାଇଁ ହସ୍ପିଟାଲ ବି ନାହିଁ, ପଇସା ଖର୍ଚ୍ଚ କଲେ ଯାଇ ପଇସା କେମିତି ହସ୍ପିଟାଲ? ରୋଗ ଦୁଃଖରେ ପଡିଲେ ଗୋଡ ହାତ ଭାଙ୍ଗିଲେ କୁଆଡେ ଯାଅ ହସ୍ପିଟାଲ? ମାଲଦା। ମାଲଦା? ମାଲଦା? ଆଉ ଏଠୁ କେତେ ବାଟ ସେଟା? ସେ 6 ମିଟର। ତାପରେ ପୁଣି ଭୋଟ ସରିଲେ କିଏ ବି ଆସିବ ନାଇଁ ଗାଁ ପାଇଁ।